ସଦାଇ ମୁନା ପଡ଼ା ଏତେ ବଡ ଦୁନିଆରେ ଏକା ଆବାରା ଖୋଜୁଛି ଖୋଜୁଛି ତା ଅତୀତ ଆଉ ଖୋଜୁଛି ତା ବଡ ଭାଇ କୁନା ଭାଇକୁ ଆଉ ଖୋଜୁଛି ସାନ ଭଉଣୀ କୁନିକୁ ହେଲେ ସେମାନଙ୍କୁ କହୁଛି ବି ଖୋଜିକି ପାଉନି ଯେତେ ଚେଷ୍ଟା କରିବି ମୁଁ ସେମାନଙ୍କୁ ଭୁଲି ବି ପାରୁନି କାହିଁକି ଆଜି ମୋର ମନେ ପଡ଼େ ମୋର ସେ ପିଲାଦିନ ହସ ଖୁସି ସଂସାର
소해무 다음에 손